ମାଡ଼ି ଆସୁଛି ବାତ୍ୟା। ବାତ୍ୟାର ଭୟ ଭିତରେ ବର୍ଷଯାକର ପରିଶ୍ରମକୁ ସାଉଁଟିବାକୁ ପ୍ରୟାସ କରିଛି ଚାଷୀ। ଏ ଦୃଶ୍ୟ ହେଉଛି ବାଙ୍କି ସିମିଳିପୁର ପଞ୍ଚାୟତ କରବର ଗାଁର। ଡାଳୁଅ ଧାନ ଅମଳ ହେବାର ସମୟ ହୋଇନଥିଲେ ମଧ୍ୟ ବାଧ୍ୟ ହୋଇ ଧାନ ଅମଳ କରୁଛି ଚାଷୀ। ବାତ୍ୟାରେ ହେକ୍ଟର ହେକ୍ଟର ଧାନ ନଷ୍ଟ ହେବାର ଆଶଙ୍କା କରି ଚାଷୀ ଏହି ଉପାୟ ଆପଣେଇଛି। ବର୍ତ୍ତମାନ ଲୋକମାନେ ଯାହା ଯେମିତି ସଚେତନ ହୁଅନ୍ତି, ବର୍ତ୍ତମାନ ନିଜର କିଛି କାର୍ଯ୍ୟ କରିପାରୁନାହାନ୍ତି। ଯାହା କଣ୍ଟା ଏଇ ଫସଲ କରିଛନ୍ତି ତାକୁ ବର୍ତ୍ତମାନ ସମ୍ପାଦିଆରେ ବ୍ୟସ୍ତ। କିଛି ତ ଫସଲ କିଛି ଇଏ ହେବ, ଧାନ ବି ଓଦା ବିଲୁଣି ଯାଇଯାଉଛୁ, ଶୁଖିଲାରେ ଯାହା ହେବ ଆଉ ଆମେ ଆଉ କ'ଣ କରିବୁ। ବାତ୍ୟାର ମୁକାବିଲା ପାଇଁ ଜନଭାଗିଦାରୀରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏ ଦୃଶ୍ୟ ହେଉଛି ମହାକାଳପଡ଼ାର। ନଜର ପକାନ୍ତୁ ଏହି ଚାଳ ଛପର ଘର ଉପରେ। ଅନୁମାନ କରନ୍ତୁ ଯଦି ପବନର ବେଗ 160 କିଲୋମିଟର ଉପରକୁ ବହେ ତେବେ କ'ଣ ହେବ ଏହି ଘରର ଅବସ୍ଥା। ଘର ଚାରିପଟେ ନଦୀ ରହୁଥିବାରୁ ଲୋକଙ୍କ ମନରେ ଭୟ ରହିଛି। ଏଠାରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେମାନେ ସବୁ ସଜାଗ ଅଛୁ, ଯେତେ ସବୁ କଚ୍ଚା ଘର ଅଛନ୍ତି ଆମ ଗାଁରେ ତାଙ୍କୁ ଆମେ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ନେଇଯାଉଛୁ। ତାଙ୍କ ପାଇଁ ଖାଇବା ପିଇବା ସବୁ ବ୍ୟବସ୍ଥା କରାହେଉଛି। ବାତ୍ୟା ଆସିଲେ ତାଙ୍କର ପକ୍କା ଘର ଅଛି, ତାଙ୍କ ଘରକୁ ଆମେ ଯାଉ। ଆଉ ଆମର ରେଡ଼କ୍ରସ୍ ଯେଉଁ ଅଛି ସେ ରେଡ଼କ୍ରସ୍କୁ ନହେଲେ ପଳାଉ। ଆଉ ବାତ୍ୟା ଆସିଲେ ଘର ଫର ସବୁ ଚାଳ ଘର ସବୁ ରହେନି ଏଠି ଭାଙ୍ଗି ଭାଙ୍ଗିଯାଏ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୁଦାନଗରୀ ବାତ୍ୟା ଆଶ୍ରୟସ୍ଥଳୀର। ଏବେ ଏହାକୁ ପ୍ରସ୍ତୁତ ରଖାଯାଇଛି। ଲୋକଙ୍କୁ ଏଠାକୁ ସ୍ଥାନାନ୍ତର ପାଇଁ ସ୍ଥାନୀୟ ସରପଞ୍ଚ ଦାୟିତ୍ୱ ନେଇଛନ୍ତି। ଆମେ ଗଛ ବୃଛ ଯାହାର ଘର ଫର ପାଖରେ ଅଛି ସେମାନଙ୍କୁ ଆମେ ସବୁ ପାଖ ଆଶ୍ରୟସ୍ଥଳୀ ସ୍ଥାନାନ୍ତର କରିବା ପାଇଁ ସଜାଗ ଅଛୁ। ଆମର ଚାଳ ଘରେ ବା ମାଟି ଘରେ ରହୁଥିବା କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ କେମିତି ଏଠିକି ସ୍ଥାନାନ୍ତର କରାଯିବ, ସେମାନଙ୍କର ଖାଦ୍ୟପେୟର ଅସୁବିଧା ନହେବ ଏବଂ ସ୍ୱାସ୍ଥ୍ୟଗତ ଅସୁବିଧା ନହେବ ସେଥିପାଇଁ ଆମେ ଶତଚେଷ୍ଟା କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଶାସନର ପ୍ରସ୍ତୁତି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ଜନତା। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କ ଭାଗିଦାରୀରେ ହେବାକୁ ଯାଉଛି ମହାମୁକାବିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।